Iya. Ya, apa? Ayo, Mak. Amma. ମୁଁ ଆଜି ଜାଣିପାରିଲି ମୋ ଦ୍ୱାରା ଆଳୁ କାହିଁକି ସିଝୁ ନାହିଁ। ବାଃ ଆହୁରି ମୋତେ ରୋଗ ଆସିଲେ ମୋତେ ବହୁତ ରୋଗ ଆସେ। ଫଟ୍ କି କଷ୍ଟ। କଷ୍ଟ ଲାଗୁଛି ରେ ପାଣି ଇଏ କରୁନି। ଆରେ ଟେନସନ୍ ଦିଅନି ରେ ପଳରେ କି କଷ୍ଟ ଲାଗୁଛି ରେ ବଥା ହେଇଗଲା ରେ। ମୋର ମୁଣ୍ଡ ଖରାପ କରୁନି ତୁ ଇଆଡ଼କୁ ଯା। ତ ମଝିରେ ଥିଲା କ'ଣ? Fiore.